ରାଜ୍ୟର ବିଜେପି ନିର୍ଦ୍ଦେଶ ହେଲା ଯେ 14-15-16 ତାରିଖ 3 ଦିନ ଧରିକି ସାରା ରାଜ୍ୟରେ ଆମର ବିଦ୍ୟୁତ ଯେନ୍ ବାରମ୍ବାର କଟିଙ୍ଗ ଅଛି ତାର୍ ଲାଗି ଷ୍ଟ୍ରାଇକ୍ କରିବା ଲାଗି ଆଜି ଆମେ ଏଇଟା ସନ୍ତଲା ବ୍ଲକରେ କରୁଛୁ। ଆମର ଡିମାଣ୍ଡ ହେଲା ଯେ ଟାଟା କପର ପାୱାର କମ୍ପାନୀ ଯେନ୍ ବର୍ଷେ ହେଲା ଆପଣ ଜାଣିଛନ୍ ବଲାଙ୍ଗୀର ଜିଲ୍ଲା ଗୋଟେ ସବୁଠାରୁ ଟିଟିଲାଗଡ଼ ଏରିଆ ଗୋଟେ ଉତ୍ତପ୍ତ ସହର ପୁରା ଆପଣଙ୍କ ଭାରତରେ ଇନେ ବାରମ୍ବାର ଯେନ୍ ବିଦ୍ୟୁତ କଟିଙ୍ଗ ହେଉଛି ସେ କଟିଙ୍ଗଟା ବନ୍ଦ କରାଯାଉ। 2 ନମ୍ବର କଥା ଯେନ୍ ଗରିବ ଲୋକମାନଙ୍କୁ ଶୋଷଣ କରାଯାଉଛି ଯାହାର ବିଲ୍ 200, 400, 500 ହେଉଥିଲା ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ବିଲ୍ ଆସୁଛି ସେ ବିଲ୍ର ସଂଶୋଧନ ନେଇ ହେବାର ତାକୁ ବନ୍ଦ କରାଯାଉ। ଏବଂ ଟାଟା ବାଲେ ଯାଇକରି ଯେନ୍ ପ୍ରକାର ହରିଆଣ କରୁଛନ୍ ଲୋକକେ ସାଙ୍ଗେ ସାଙ୍ଗେ ଯାଇକରି ଘରକେ ଯାଇକରି ସାଙ୍ଗେ ସାଙ୍ଗେ ବୋଲୁଛନ୍ ଯେ ନାଇଁ ବର୍ତ୍ତମାନ ପଇସା ଦିଅ ନେ ତୁମର ଘରକେ ପୋଲିସ ନେଇକରି ସିଜ୍ କର୍ମା ଇଟା କର୍ମା ସେଟା କର୍ମା ଏସବୁ ବନ୍ଦ କରାଯାଉ। କାହିଁକି ଗୋଟେ ଲୋକ କମ୍ସମ୍ 8 ଦିନ ଆଗରୁ ଯଦି ଗୋଟେ ଲୋକ ଯଦି କହିବେ ବୋଲେ ତାର କିଛି ବ୍ୟବସ୍ଥା କରିବା ସେ ଆଉ ଯଦି ଆଗାମୀ ଦିନରେ ଯଦି ବିଦ୍ୟୁତ କଟିଙ୍ଗ ବନ୍ଦ ନେଇ ହେବା ଭାରତୀୟ ଜନତା ପାର୍ଟି ସଇଁତଲା ଜୋରଦାର ଆନ୍ଦୋଳନ କରିବା ତାର ଲାଗି ସଇଁତଲା ପ୍ରଶାସନ ଦାୟୀ ହେବା। ଦେଖନ୍ତୁ ସଇଁତଲାରେ ଗ୍ରିଡ଼ ଗୋଟେ ଗ୍ରିଡ଼ ଥିଲା ସଇଁତଲା, ତାପରେ ସଇଁତଲା ପରେ ଏବେ ଆପଣଙ୍କର କରମତଲା ଗ୍ରିଡ଼ ହେଲା, ବେଲଗାଁ ବି ଗୋଟେ ଗ୍ରିଡ଼ ଅଛି। କିନ୍ତୁ ଦୁଃଖର କଥା 3-3 ଗ୍ରିଡ଼ ଥିବା ସତ୍ତ୍ୱେ ଅଘୋଷିତ ବିଦ୍ୟୁତ କାଟ ଯେନ୍ଟାକି ନୀତିଦିନିଆ ହୋଇଗଲାନ ସଇଁତଲା ଅଞ୍ଚଳରେ। ବିଗତ ଦିନରେ ଆମର କହିବାର ଯୁକ୍ତି ଥିଲା ଯେନ୍ ସମୟରେ ସରକାରୀ ଥିଲା 10 ଷ୍ଟାଫରେ ବରଂ ଲାଇନ୍ର ସମାଧାନ ହୋଇପାରୁଥିଲା, କିନ୍ତୁ ଶହ ଶହ ସଂଖ୍ୟାର ଷ୍ଟାଫ ବ୍ୟବସ୍ଥା କଲାପରେ ମଧ୍ୟ ଟାଟା କମ୍ପାନୀ ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳକେ ଠିକ୍ ହିସାବରେ ଲାଇନ୍ ସପ୍ଲାଏ କରି ନେଇ ପାର୍ବାର୍। ଆଉ ସରକାରକେ ପାଖାପାଖି ସରକାର ଟାଟା କମ୍ପାନୀକେ 20,000 କୋଟିରୁ ଉର୍ଦ୍ଧ ଟଙ୍କା ଦେଇକରି ମେଣ୍ଟେନାନ୍ସ କରବାର୍ ଲାଗି ଦେଇଛେ, କିନ୍ତୁ ଯେନ୍ ପୋଲ୍ ପଡ଼ିଛେ ପୁରୁଣା ପୋଲ୍ ଯେନ୍ ପୁରୁଣା ତାର ଅଛେ ସେଥିରେ ଏକା ଟାଟା କମ୍ପାନୀ ଆଜି ଚଲେଇ ଆସୁଛେ, ତାର ମନମୁଖୀ କାର୍ଯ୍ୟକ୍ରମ କରୁଛେ। କିନ୍ତୁ ଇନେ ସ୍ଥାନୀୟ ମନ୍ତ୍ରୀ ଥାଇକରି ମଧ୍ୟ ନୂଆ ଗ୍ରିଡ୍ ଖୋଲବାର୍ ଲାଗି ଅନ୍ୟ ଅଞ୍ଚଳକେ ଫିତା କାଟି ଯାଉଛନ୍, କିନ୍ତୁ ନିଜର ଅଞ୍ଚଳ ଦୀପତଳ ଅନ୍ଧାର ବଲିଆ, କାଲି ଟିଟିଲାଗଡ଼ରେ ମଧ୍ୟ ସମାନ ପରିସ୍ଥିତି, ସଇଁତଲାରେ ବି ସମାନ ପରିସ୍ଥିତି। ତ ଏଥିର୍ଲାଗି ଯଦି କେହି ଦାୟୀ ଇନ ସ୍ଥାନୀୟ ମନ୍ତ୍ରୀ ଏବଂ ବିଧାୟିକା ଟୁକ୍ନି ସାହି ମଧ୍ୟ ସମ ପରିମାଣରେ ଦାୟୀ, କାରଣ ବିଜୁଳି କମ୍ପାନୀ ସହିତ ଏମାନଙ୍କର ମୂଲଚାଲ ଚାଲିଛେ। ଯାହା ବି ପଇସା ସରକାର ମେଣ୍ଟେନାନ୍ସ ବାବଦରେ ଆସୁଛେ ଉଭୟ ସରକାର ଏବଂ କମ୍ପାନୀ ଭିତରେ ଭାଗ ବଣ୍ଟାରେ ସରିଯାଉଛେ, ଆଉ ଫିଲ୍ଡରେ ସେ କାମ ନେଇ ହେଇପାରବାର ବୋଲି ଆଜି ସାଧାରଣ ଜନତା ସେଥିର୍ଲାଗି ହନ୍ତସନ୍ତ ହେଉଛନ୍। ଆଗାମୀ ଦିନରେ ସୁଧରାବେ ତ ଟାଟା କମ୍ପାନୀ ଭଲ, ନହେଲେ ଅନିର୍ଦ୍ଦିଷ୍ଟ କାର୍ଯ୍ୟ ପର୍ଯ୍ୟନ୍ତ ସଇଁତଲା ଗ୍ରିଡ଼ ଅଫିସ୍କେ ଆମେ ବନ୍ଦ କରବାକେ ପ୍ରସ୍ତୁତ ରହିଛୁ।